ଓରଡ଼ା ପାଞ୍ଚଣା ଅଛୁ, ଏଠି କେମିତି ଖୁଲମ ଖୁଲା ଇଲିଗାଲ କାଠ ଯେଉଁ ଚିରା ମେସିନ୍ ଅଛି, କାଠ ମେସିନ୍ ଚାଲିଛି, ଦେଖିପାରୁଥିବେ ଆପଣ କ'ଣ ହେଉଛି, କାଠ ଚିରା ହେଉଛି, ମେସିନ୍ ଲାଗିଯିବ ତ ରେଞ୍ଜର କିଛି କହୁନାହାନ୍ତି, ସବୁ ଲାଗିଯିବ ମେସିନ୍ ସବୁ ଦେଖିବା ଚିରା ଗୋଟେ ଦେଖିହେବ ତ ଆସିଲେ ଭୁବନେଶ୍ୱର ଆମେ କୋଣାର୍କ ଯିବୁ ତ ଟିକେ ପିଲାଗୁଡ଼ା ଆସୁନି ଏଇଟା ଗଲେ ନିଆଁ ବାହାରିବ ନିଆଁ ବାହାରୁନି ବଢିଆ ଟାଇପ୍ର ଚାଲିଛି ପୁରା ଟ୍ରେନ୍ ଭଳିଆ ଚାଲିଛି ଟ୍ରେନ୍ ବଢିଆ କ'ଣ ହେଉଛି ଆଉ ଏ ଶହ ମିଲ କାଠ ଥିଲା ସେଇଭଳିଆ ନୁହେଁ ଏଇଟା କି କାଠ ଖାଲି କାକୁଣ୍ଡା ଶାଗୁଆନ ଫାଗୁନ କଟା ହେଉନି ଫାଟିଗଲା ଏ କାଠ ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ଇଲିଗାଲ କିଛି ହେଉନି କ'ଣ ଆଜ୍ଞା ହେଲା ଆଉ କ'ଣ କରିବୁ ଫାଇନ୍ ହେବ ଯାହା ହଉ ଘର ଘର ଚଳିବାର ଅଛି କରୋନା ପରେ ଦୁଇ ବର୍ଷ ଯେଉଁ କରୋନା ହେଲା କିଛି ହେଇପାରୁନା ଖାଲି ରେଞ୍ଜର ଅଫିସରୁ ପଇସା ଦେଇକି ଚଳିବା କଥା ଆଉ ସେ ମାଲ ନେଉଛ ନା ନାଇଁ ହଁ ପୋଲିସ ନେବ ରେଞ୍ଜର ନେବ